ନୁଡଲ୍ସ ତଳୁ ହେଉଥିଲା ଉପରକୁ ଉପରୁ ହେଲା ତଳୁ ଖାଲି କଚଡ଼ା ଖାଉଲା କାହିଁକି ନା ମୋ ନାଁ ସାଗର ମୁଁ ରୁହେ ତାମିଲନାଡ଼ୁରେ। ସେ ତାମିଲ ଭାଇଙ୍କ ତାଙ୍କ ଝିଅକୁ ତାଙ୍କ ଧୁମା ମୋବାଇଲ ଗୀତ ଖୋଲିକି ଆଣିକି ଶୁଣେଇଲା ବେଳକୁ ଭାଇ ସିଏ ତାର ମୁଁ ତାକୁ ଧୁମା ଗୀତ ଗାଇଲାକୁ ସିଏ ତାର ବୁଝିପାରୁନି। ସେଥିପାଇଁ ତା ମୋବାଇଲ ତା ତାମିଲ ଗୀତ ଶୁଣିଲା ବେଳକୁ ତା ଧୁମା ମୋବାଇଲ ଭାଇ ତାଙ୍କର ତାମିଲ ଗୀତ ବାଜେ। ଆମର ଭାଇ ଧୁମା ଚାଲେ ଧୁମ। ତାପରେ ମୁଁ ଡାଇରେକ୍ଟ ଚାଲିଲି ଦୋକାନ ଯେତିକି ରୁମ୍ରେ ଯେଉଁ ସାମାନ ଥିଲା ଗୁଡ଼ା ତାକୁ ସବୁ ବ୍ୟାଗ୍ରେ ପୁରେଇ ଦେଲେ ସେ ଜରିର କଭର୍ କରିଦେଇକି ଡାଇରେକ୍ଟ ଦୋକାନ ଚାଲିଥିଲା। ଆଉ ଯେତିକି ନଥିଲା ଦୋକାନରୁ କିଣି ଆଣିକି ସବୁ ଦୋକାନୀ ଭଲ ଭାବରେ ସଜେଇ ଦେଇ ସାରିଲା ପରେ ମୋତେ ଲାଗିଲା ଭୋକ। ସେଥିପାଇଁ ମୁଁ ଟିକେ ରାଇସ୍ ବନେଇବା ପାଇଁ ଟିକେ ଶିଖିଲି, କାହିଁକିନା ମୋତେ ଆସେନି, କିନ୍ତୁ ମୁଁ ସେଇଟାକୁ ଧଡ଼ କରିଦେଇକି ବନେଇଦେଲି ରାଇସ୍ କରିଦେଇ ସାରିଲା ପରେ ମୋତେ ଭୋକ ଲାଗିଲା। ମୁଁ ଟିକେ ଡବଲ୍ ଭଳିଆ ଖାଇଦେଲି। ଖାଇଦେଇ ସାରିଲା ପରେ ଟିକେ ଲୁଣ କମ୍ ଥିଲା, ଟିକେ ଲୁଣ ଭାବିଲା ନେକ୍ସଟ ଟାଇମ୍ ଲୁଣ ପକେଇବି। ଆଉ ତାପରେ ଏପଟେ ଭାଇ ଟ୍ରାଫିକ୍ ପୁରା ଫୁଲ୍ ଜାମ୍, ଛୋଟ ରୁଟ୍ ହେଲାକୁ 4ଟା ଗାଡ଼ି ଏକାଥରେ ଜାମ୍। ତାପରେ ଟିକେ ମସଲା ସରିଯାଇଲା ବୋଲି ମୋତେ ମାଷ୍ଟର ପଡ଼ିଥିଲା ମସଲା ଆଣିବାକୁ। ମସଲା ନେଇକି ଆସିଲାକୁ ଏପଟେ ଆସିଯାଇଲା ଅର୍ଡ଼ରକୁ ଘାଣ୍ଟିଲା ପକେଇକି ନୁଡଲ୍ସ ତૈୟାର କରିଦେଇଲା। କରିସାରିକି ମୋତେ ଦେଇଦେଲା, କହିଲା ନେଇକି ପାର୍ସଲ୍ କରିଦେ। ତାପରେ ମୁଁ ନେଇକି ଡାଇରେକ୍ଟ ପାର୍ସଲ୍ ଦେଇ ସାରିଲା ପରେ ମାଷ୍ଟରର ଟାଇମ୍ ହେଇଯାଇଲା ଘରକୁ ଯିବ ବୋଲି ସିଏ ପଳେଇଗଲା। ଆଉ ଯେତିକି ସାମାନ ଥିଲା ତାକୁ ଫୋପଡ଼ା ହେବାର ଥିଲା, ସେଥିପାଇଁ ଏ ଭାଇ ଡବଲ୍ ଭଳିଆ ଉପରକୁ ଫୋପାଡ଼ିଲେ, ତଳୁ କଚାଡ଼ି ସାରିକି ମୋତେ କହିଲେ ସଟର୍ ପକା ପଳେଇବା ରୁମ୍କୁ। ସବୁ କାମ ସାରିକି ସଟର୍ ପକେଇଲେ। ଡାଇରେକ୍ଟ ରୁମ୍କୁ ଯିବା ଟାଇମ୍ରେ ଭାଇ କହିଲେ ନା ଯିବା ଟାଇମ୍ରେ ଟିକେ ଚାହା ପିଇ ଦେଇକି ପଳେଇବା। ସେଥିପାଇଁ ସେ ଚା ଅର୍ଡ଼ର କରିଥିଲେ, ମୁଁ ଅର୍ଡ଼ର କରିଥିଲି କଫି। ମୁଁ କଫି ପିଇକି ସେ ତାଙ୍କ ଚାହା ପିଇକି ଡାଇରେକ୍ଟ ଆସିଲେ ରୁମ୍କୁ। ରହିଲେ ସାଙ୍ଗମାନେ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲା ଗୋଟେ ଲାଇକ୍